ଅର୍ଗସ୍ ନ୍ୟୁଜ୍‌ର ବଡ଼ ପ୍ରଭାବ ଖବର ପ୍ରସାରଣ ପରେ କିଡ୍ନି ରୋଗୀଙ୍କୁ ମିଳିଲା ସହାୟତା। ଆମେ କହୁଛୁ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କୁମ୍ଭାର ସାହିର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ କଥା। ଦୀର୍ଘଦିନ ହେବ କିଡ୍ନି ରୋଗରେ ପୀଡ଼ିତ ଥିଲେ ପୂର୍ଣ୍ଣଚନ୍ଦ୍ର। ଅର୍ଗସ୍ ନ୍ୟୁଜ୍‌ରେ ଖବର ପ୍ରସାରଣ ପରେ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ସାଙ୍ଗସାଥୀ। ବନ୍ଧୁମାନଙ୍କର ଏ ଅର୍ଥ ମେଡିକାଲ ଯିବାରେ ସାହାଯ୍ୟ କରିବ, କିନ୍ତୁ ଚିକିତ୍ସା କ୍ଷେତ୍ରରେ ନୁହେଁ। ତେଣୁ ତୁରନ୍ତ ମେଡିକାଲ ଯାଇ ନିଜର ଚିକିତ୍ସା କରାଇବାକୁ ପରାମର୍ଶ ଦେଇଛନ୍ତି ପୂର୍ଣ୍ଣଚନ୍ଦ୍ରଙ୍କ ବନ୍ଧୁ। ଛୋଟବେଳଠୁ ଆମେ ପ୍ରଥମରୁ ଟେନ୍ ଯାଏଁ ତା ସହିତ ପଢ଼ି ଆସିଛୁ। ହେଲେ ଆମେ ମିଡ଼ିଆରେ ଦେଖିଲୁ ତାର ଯେଉଁ ଦୁର୍ଦ୍ଦଶା ଦେଖିଛୁ, ସେ ଦୁର୍ଦ୍ଦଶା ଦେଖିକି ଆମେ କ'ଣ ସମସ୍ତେ କ'ଣ ଚିନ୍ତା କଲୁ, କିଛିଟା ପଇସା ଆକାରରେ ତାକୁ ସାହାଯ୍ୟ କଲେ ସେ କାଳେ ମେଡ଼ିକାଲ ଯାଇକି ଭଲ ସୁସ୍ଥ ହେଇପାରେ ଭାବିକି ଆମେ ସମସ୍ତେ କିଛିଟା ପଇସା ଆଦାୟ କରିଥିଲୁ ଆମ ସାଙ୍ଗମାନଙ୍କ ଭିତରେ। ସେହି ପଇସା ହିଁ ଦେବାକୁ ଆଜି ଆସିଛୁ। ଆମେ ସାଙ୍ଗସାଥି କିଏ ବି ଗାଁ ଭିତରେ ରହୁନୁ, ସମସ୍ତେ ବାହାରେ କାମ କରୁଛୁ। ଏ ନ୍ୟୁଜ୍ ଯୋଗୁଁ ଆମେ ଜାଣିଲୁ ତାର ଦେହଟା ଖରାପ ଅଛି। ତାଙ୍କର ପରିବାରଟା ବହୁତ ଗରିବ ପରିବାରଟା, ଆଉ ସେମିତିରେ ଆମ ସାଙ୍ଗସାଥି ବାହାରିକି କିଛି ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ। କୋରାପୁଟ ନନ୍ଦପୁରରୁ ହରେଶ କୁମାର ଖିଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।